ଏ କୋହଲିଆ ଆଉ ବର୍ଷା ପାଗ ଯେମିତି ହେଇଛି ନା, ପାଖରେ ଖାଲି ଗୋଟେ ସୁନ୍ଦରିଆ ସ୍ତ୍ରୀ ଥିବ ଆଉ ଟିକେ ବଢ଼ିଆ ବଢ଼ିଆ ଗରମ ଗରମ ଚିକେନ୍ କଷା ବନେଇକି ଦେଉଥିବ, ବାସ୍ ଘରୁ ବାହାରିବାକୁ ଇଚ୍ଛା ହେବନି। ସୋରିଷ ତେଲରେ ଡାଲଚିନି ପକାଇବା, ଜିରା ପକାଇବା, ଫାଳ ପିଆଜ ପକାଇବା, ରସୁଣ ପକାଇବା, କଞ୍ଚା ଲଙ୍କା କାଟିକି ପକାଇବା, ଟିକେ ଅଦା କାଟିକି ପକାଇବା। ତାପରେ ଚିକେନକୁ ପକାଇବା, ଚିକେନକୁ ଟିକେ ଗୋଳେଇକି ଟିକେ ଲେମ୍ବୁ ଚିପୁଡ଼ିବା। ତାପରେ ସବୁ ଗୁଣ୍ଡ ମସଲା ପକାଇବା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇବା। ତାପରେ ଟମାଟୋ ପକାଇବା, ଟମାଟୋ ପକାଇ ଟିକେ କଷିବା ଢାଙ୍କଣା ଦେଇକି ଧୀରେ ଧୀରେ ସିମ୍ କରିକି। ତାପରେ କ'ଣ କରିବା ନା, ହେଇ ଆସିଲା ବେଳକୁ ଚିଲି ଫ୍ଲେକ୍ସ ଟିକେ ପକାଇବେ। ତାପରେ କ'ଣ କରିବେ ନା, ଗରମ ମସଲା ଟିକେ ପକାଇବେ। ତାପରେ ଲାଷ୍ଟରେ ଟିକେ ଧନିଆ ପତ୍ର ପକାଇବା ପୂର୍ବରୁ ପାଣି ଦେଇକି ସବୁ ମସଲା ଗୁଡ଼ା ଟିକେ ଗୋଟେଇ ଦେବେ। ନହେଲେ ଆପଣ କହିବେ କି ରେସିପି ଶିଖେଇଲା ଯେ ରୋଷେଇ କରିକି ଦିନ ପଳେଇଲା, ରୋମାନ୍ସ କରିବାକୁ ଟାଇମ୍ ହିଁ ମିଳିଲାନି। ଆମର ଅଳସୁଆ ଭାଇ ଭଉଣୀମାନଙ୍କ ପାଇଁ ଏଇଟା ତ ବେଷ୍ଟ ଚିକେନ୍, ଲେଜି ଚିକେନ୍। ଆଜିଠୁ ମସଲା ବାଟିବା ଆଉ ଛେଚିବା ଭୁଲିଯିବେ, ସତ କହୁଛି ଆଜ୍ଞା, ଥରେ ବନେଇକି